ମୁଁ ଯବା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଫ୍ରେଣ୍ଡସ୍, କ'ଣ ସବୁ ଏଇ ସବୁ ବିଷୟରେ ମୁଁ କ'ଣ କହିବା ପାଇଁ ଯାଉଛି କି ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାକୁ କ'ଣ କରିଦିଆଯାଇଛି? ପ୍ରସାରିତ କରିଦିଆଯାଇଛି। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ଆମର ଗଣିତ ପ୍ରକ୍ରିୟାକୁ କିଛି ସର୍ଟେଜ୍ ଦେଖାଗଲା, ଯାହାଫଳରେ କ'ଣ ଆମ ଗଣିତିକ ପ୍ରକ୍ରିୟାରେ କିଛି ସର୍ଟେଜ୍ ଦେଖାଗଲା ଗଣନ ସଂଖ୍ୟାରେ। ତେଣୁକରି ଆମେ କ'ଣ ଗଣନ ସଂଖ୍ୟାକୁ ପୁଣି ପ୍ରସାରିତ କରିଦିଆଗଲା, ଯାହାକୁ କୁହାଯାଉଛି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଆମ ଭାରତର ଗାଣିତଜ୍ଞ ଆର୍ଯ୍ୟଭଟ୍ଟ ଯେତେବେଳେ ଶୂନକୁ ଆବିଷ୍କାର କରିଥିଲେ, ଶୂନକୁ ଆବିଷ୍କାର କଲା ପରେ କ'ଣ କରିଥିଲେ କି ଯେ ଶୂନକୁ ଯେତେବେଳେ ଆବିଷ୍କାର କରିଦିଆଗଲା, ତ ଗଣନ ସଂଖ୍ୟାରେ ଏଇ ଶୂନକୁ କେମିତି ବ୍ୟବହାର କରିଦିଆଗଲା କି ଯେ ଶୂନରେ ଏକରେ ଶୂନକୁ ବ୍ୟବହାର କରିଦିଆଗଲା, 10 ହେଇଗଲା। ତାପରେ ପୁଣି ଏକରେ ଏକ 11, ଏକରେ ଦୁଇ 12, ଏହିପରି ଭାବରେ ପୁଣି କେତେ ଆସିଲା କି ଯେ ଦୁଇରେ ଶୂନ 20। ଅର୍ଥାତ୍ 10 ହେଉଛି ଏକର 10 ଗୁଣ, 20 ହେଉଛି ଦୁଇର 10 ଗୁଣ। ଏହିପରି ଭାବରେ ଆମେ ପୁଣି ଦୁଇରେ ଏକ 21, ଦୁଇରେ ଦୁଇ 22, ଏହିପରି ଭାବରେ ଆମେ ତାକୁ ବ୍ୟବହାର କରି କରି ପୁଣି କ'ଣ ତିନିରେ ଶୂନକୁ ବ୍ୟବହାର କରିଗଲୁ, କରିଦେଉ କରିଲୁ। ତା ଫଳରେ କ'ଣ ଜଣାପଡ଼ିଗଲା କି ଯେ ଏଇସବୁ ଯେଉଁ ସଂଖ୍ୟାରେ ଶୂନକୁ ବ୍ୟବହାର କରାଯିବ, ସେଇ ସଂଖ୍ୟାର କ'ଣ 10 ଗୁଣ ବୃଦ୍ଧି ପାଇବ। ତ ବର୍ତ୍ତମାନ ଆମେ ଏଇ ଗଣନ ସଂଖ୍ୟାକୁ ବ୍ୟବହାର କରିକିନା ଯୋଗ, ବିୟୋଗ, ହରଣ, ଗୁଣନ ଆଦି ଗାଣିତିକ ପ୍ରକ୍ରିୟା କ'ଣ ଆମେ ସମାଧାନ କରି କରି ଗଲୁ, ଗାଣିତିକ ପ୍ରକ୍ରିୟାର କାର୍ଯ୍ୟକ୍ରମ କରିଲୁ। କିନ୍ତୁ ଯେତେବେଳେ ଆମ ପାଖରେ କେବଳ ସ୍ୱାଭାବିକ ସଂଖ୍ୟା ଥିଲା, ତ ସେତେବେଳେ କ'ଣ ଆମେ କେବଳ ଏପଟେ କ'ଣ ଅଛି? ଏପଟେ ଏକ ଅଛି, ଦୁଇ ଅଛି, ହେଲା। ତ ସ୍ୱାଭାବିକ ସଂଖ୍ୟା ଆମର କେଉଁଠୁ ଆରମ୍ଭ ହେଉଛି? ଏକରୁ ଆରମ୍ଭ ହେଉଥିଲା। ତ ବର୍ତ୍ତମାନ ଆମେ ଗଣନ ସଂଖ୍ୟାରେ ସାଧାରଣ ଭାବରେ ଗାଣିତିକ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ? ଯୋଗ, ବିୟୋଗ, ହରଣ, ଗୁଣନ। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମ ପାଖରେ କେବଳ ସ୍ୱାଭାବିକ ସଂଖ୍ୟା ଥିଲା, ସେହି ସମୟରେ କ'ଣ କରୁଥିଲୁ ନା ଆମେ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଥିଲୁ, ଯାହାଫଳରେ ଆଉ ଗୋଟେ ସାନ ସଂଖ୍ୟା ପଳେଇ ଆସୁଥିଲା। ଆଠରୁ ସେମାନେ ଆଠ ପୂର୍ବ ପୂର୍ବ କାଳର ଲୋକମାନେ କ'ଣ କରୁଥିଲେ? ଆଠରୁ ସାନ ସଂଖ୍ୟା ଗୁଡ଼ିକ 7, 6, 5, 4, 3, 2, 1, ଏଇସବୁକୁ ବିୟୋଗ କରୁଥିଲେ। କିନ୍ତୁ ଆଠରୁ ଆଠ ବିୟୋଗ କରିବା କରୁଥିଲେ। ବିୟୋଗ କାର୍ଯ୍ୟ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ସେମାନେ ସାମିଲ କରୁଥିଲେ, କିନ୍ତୁ ତାହାକୁ ଗାଣିତିକ ରୂପରେ ତାହାକୁ କ'ଣ ଲେଖିପାରୁନଥିଲେ। ତ ସେମାନଙ୍କ ମନରେ କ'ଣ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଲା କି ଯେ ଯଦି ସମାନ ସଂଖ୍ୟକ ଜିନିଷରୁ ସମାନ ସଂଖ୍ୟକ ଜିନିଷ ପଳେଇଯାଏ, ତ ସେଠାରେ କ'ଣ ଲେଖାଯିବ ବୋଲି ସେମାନେ କ'ଣ ଜାଣିନଥିଲେ। ତାପରେ ପରେ କ'ଣ ଗାଣିତିଜ୍ଞମାନେ କ'ଣ କଲେ କି ଯେ ଦେଖିଲେ, ଯେଉଁ ଗଣନ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ହେଲା, ଆମେ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲକ୍ଷ୍ୟ କରିବା କି ଯେ ଏକକ ସ୍ଥାନରେ ଯିଏ ଅଛି, ତାକୁ ଆମେ ଏକୁଟିଆ ବ୍ୟବହାର କରିଛୁ ଏକରେ। ଏଇଠି ଦୁଇ ଅଛି, ଦୁଇକୁ ଆମେ ଏକୁଟିଆ ବ୍ୟବହାର କରୁଛୁ। ସେହିପରି ଏକକ ସ୍ଥାନରେ 3, 4, 5, 6 ଆସୁଛନ୍ତି, ସେଇମାନଙ୍କୁ କ'ଣ ଏକୁଟିଆ ଆମେ ବ୍ୟବହାର କରିସାରିଛୁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରୂପରେ ତାକୁ ଆମେ ଜାଣିଛୁ। କିନ୍ତୁ ଏଠାରେ ଯେଉଁ ମୁଁ କ'ଣ କହିଲି, ଏକରେ ଶୂନକୁ ବ୍ୟବହାର କରିକିନା ଏକର 10 ଗୁଣ ବଢ଼ାଇ ଦିଆଯାଇଛି। କିନ୍ତୁ 10 ଗୁଣ ବୃଦ୍ଧି ପାଇଲା ପରେ ଏଇ ଯେଉଁ ଏକକ ସ୍ଥାନରେ ଶୂନକୁ ବ୍ୟବହାର କରାଯାଇଛି, ସେଇ ଶୂନକୁ ଏକୁଟିଆ ବ୍ୟବହାର କରାଯାଇ ନାହିଁ। ତ ସେମାନେ କ'ଣ କହିଲେ କି ଯେ ଗାଣିତିଜ୍ଞମାନେ କହିଲେ, ଏଇ ଶୂନକୁ ମଧ୍ୟ ଆମେ ବ୍ୟବହାର କରିକିନା ଆହୁରି ଆମର କ'ଣ ଜଟିଳ ଗାଣିତିକ ପ୍ରକ୍ରିୟାକୁ ଆମେ କ'ଣ ସହଜ କରାଇ ପାରିବା ବୋଲି ସେମାନେ ମତାମତ ଦେଲେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଗାଣିତଜ୍ଞ ଆର୍ଯ୍ୟଭଟ୍ଟ କ'ଣ କହିଥିଲେ କି ଯେ ଶୂନର ଅର୍ଥ କ'ଣ? କିଛି ନାହିଁ। ତେଣୁକରି ଏଇଠି ଯେଉଁ ଆମର ଆକ୍ଷରିକ ରୂପରେ ଆସୁଥିଲା କିଛି ନାହିଁ, ତାହାକୁ ସଂଖ୍ୟା ରୂପରେ ଲେଖିକିନା କ'ଣ କରିଦିଆଗଲା କି ଯେ ଏହିରୁ ଏହିଭଳି 8ରୁ 8 ଗଲେ ଶୂନ, 5ରୁ 5 ଗଲେ ଶୂନ, 4ରୁ 4 ଶୂନ ଗଲେ ଶୂନ। ତ ଏହିପରି ଭାବରେ କ'ଣ ଗାଣିତିକ ପ୍ରକ୍ରିୟାକୁ ସହଜ କରିଦିଆଗଲା। କାହିଁକି ନା ଶୂନର ଅର୍ଥ କ'ଣ? କିଛି ନାହିଁ। ଯଦି ଆମେ ଆକ୍ଷରିକ ରୂପରେ ଲେଖିଦେବା କିଛି ନାହିଁ, ତ କିଛି ନାହିଁଟା ଗାଣିତିକ ପ୍ରକ୍ରିୟାରେ ତାହା ସାମିଲ କରିଲେ ଅଡ଼୍ ଲାଗୁଛି। ତେଣୁକରି ଏଇ ଯେଉଁ ଶୂନର ଅର୍ଥ କିଛି ନାହିଁ, ଏଇ ଶୂନକୁ ଏକୁଟିଆ ବ୍ୟବହାର କରିବା ପାଇଁ ଆରମ୍ଭ କରିଦିଆଗଲା। ତାପରେ କ'ଣ କରାଗଲା କି ଯେ କୁହାଗଲା, ଗଣନ ସଂଖ୍ୟା ଯଦି ଏକରୁ ଆରମ୍ଭ ହେଉଛି, ତା ପୂର୍ବରେ ଆମେ କ'ଣ ଲେଖିଦେବା? ଶୂନ ହେଉଛି। ଏକଠୁ ସାନ। ତେଣୁକରି ଏକର ବାମ ପଟେ କ'ଣ ରଖି ଦିଆଗଲା? ଶୂନକୁ। ତାପରେ ଏପଟେ ରହିଲା 2, 3, 4, 5, ଏହିପରି ଭାବରେ କ'ଣ ଅସୀମ ପର୍ଯ୍ୟନ୍ତ ରହିଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖ, ଏପଟେ ଯେତେ ସବୁ ରହିଲା ନ୍ୟାଚୁରାଲ୍ ନମ୍ବର୍ସ ବା ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଏନ୍। ଆଉ ଇଏ ହେଉଛି ଆମର କ'ଣ? ଜିରୋ। ତ ବର୍ତ୍ତମାନ ଦେଖ, ଗଣନ ସଂଖ୍ୟାରେ କାହାକୁ ମିଶାଇ ଦିଆଗଲା? ଜିରୋକୁ ଏକୁଟିଆ ବ୍ୟବହାର କରିବା ଆରମ୍ଭ କରିଦିଆଗଲା। ଅର୍ଥାତ୍ ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କ'ଣ କୁହାଗଲା କି ଯେ ସ୍ୱାଭାବିକ ସଂଖ୍ୟା ହେଉଛି ଏନ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅର୍ଥାତ୍ ଜିରୋ ଆସିଗଲା। ଜିରୋ ପାଇଁ ୟାର ସଂକେତ କ'ଣ ହେଇଯିବ? N star. ବୁଝିଲ ତ? ଏନ୍ ଷ୍ଟାର୍ ହେଉଛି କ'ଣ? ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସଂକେତ ହେଉଛି କ'ଣ? N star. ପୁନର୍ବାର ପୁଣି ଏହି ଗଣନ ସଂଖ୍ୟାରେ ଜିରୋକୁ ମିଶାଇ ଦିଆଗଲା, ଫଳରେ କ'ଣ କୁହାଗଲା? ଏହା ହେଉଛି ଏକ କ'ଣ? ସମସ୍ତ ସଂଖ୍ୟା। ସମସ୍ତ ସଂଖ୍ୟା କୁହାଗଲା। ସମସ୍ତ ସଂଖ୍ୟା ଅର୍ଥାର ମାନେ କ'ଣ? Whole numbers, whole numbers, okay. ତ ହୋଲ୍ ନମ୍ବର୍ସ ଅନୁସାରେ ଏହାର ସଂକେତ କ'ଣ କୁହାଗଲା? ଡବ୍ଲୁ ହେଲା। ତ ବର୍ତ୍ତମାନ ଆହୁରି କ'ଣ ଆସିଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଆଉ ଗୋଟେ ସଂଖ୍ୟା ସଂକେତ କ'ଣ ହେଇଗଲା? ଡବ୍ଲୁ। ତ ଆମେ କ'ଣ ଦେଖିଲୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର କାହିଁକି ଦରକାର ହେଲା ବା ନ୍ୟାଚୁରାଲ୍ ନମ୍ବର୍ସକୁ କାହିଁକି ଆମେ ଏକ୍ସଟେଣ୍ଡେଡ଼ କରିଦେଲୁ, ତା'ର କାରଣ କ'ଣ କି ଯେ ଆମେ ସମାନ ସଂଖ୍ୟକ ଜିନିଷରୁ ସମାନ ସଂଖ୍ୟକ ଜିନିଷକୁ ବିୟୋଗ କରିଦେବା ଫଳରେ ଯାହା ଆମ ପାଖରେ ରହୁଛି, ତାହା ହେଉଛି କିଛି ନାହିଁ। ତ କିଛି ନାହିଁର ଅର୍ଥ ଗାଣିତିକ ରୂପରେ ହେଉଛି ଶୂନ। ତେଣୁକରି ଶୂନକୁ ଏକୁଟିଆ ବ୍ୟବହାର କରିବାକୁ ଶିଖାଗଲା। ତେଣୁକରି ନ୍ୟାଚୁରାଲ୍ ନମ୍ବର୍ସରେ ଜିରୋକୁ ଆଡ଼୍ କରିଦିଆଗଲା। ନ୍ୟାଚୁରାଲ୍ ନମ୍ବର୍ସର ସଂକେତ ହେଉଛି ଏନ୍। ତ ଜିରୋକୁ ଆଡ଼୍ କରିଦିଆଗଲା, ତେଣୁକରି ଜିରୋ ପାଇଁ କ'ଣ ଏନ୍ ଷ୍ଟାର୍ ହେଇଗଲା। ବର୍ତ୍ତମାନ ଜିରୋ ଆଉ ନ୍ୟାଚୁରାଲ୍ ନମ୍ବର୍ସକୁ ମିଶାଇକିନା କ'ଣ କୁହାଗଲା? ସମସ୍ତ ସଂଖ୍ୟା, ଯାହାକୁ ଆମେ କ'ଣ କହୁଛୁ ଇଂରାଜୀରେ? Whole numbers. ତେଣୁକରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଆମର କ'ଣ? ଡବ୍ଲୁ। ତା'ର ସଂକେତ ହେଉଛି କ'ଣ? ଡବ୍ଲୁ। ତ ବର୍ତ୍ତମାନ ଏହି ଜିରୋକୁ ଆହୁରି କିପରି ଭାବରେ ଗାଣିତିକ ପ୍ରକ୍ରିୟାରେ ସାମିଲ କରିଦିଆଗଲା ଦେଖ। ଯେକୌଣସି ଗଣନ ସଂଖ୍ୟାରେ ଆମେ ଯଦି ଶୂନକୁ ଆଡ଼୍ କରିବା କ'ଣ ହେବ ବା ଶୂନକୁ ମିଶାଇବା କ'ଣ ହେବ, ସେଥିରେ କ'ଣ ପରିବର୍ତ୍ତନ ଦେଖିବା। ଏହାର ଅର୍ଥ ହେଉଛି କ'ଣ? ତୁମ ପାଖରେ ଚକୋଲେଟ୍ ଅଛି ଆଉ କେହି ତୁମକୁ କିଛି ଚକୋଲେଟ୍ ଦେଇନାହାନ୍ତି। ଅର୍ଥାତ୍ ତୁମ ପାଖରେ କେବଳ ଦୁଇଟି ଚକୋଲେଟ୍ ଅଛି। ତ ସାଙ୍ଗମାନେ, ଏଇଠି ଆପଣ ଜୋକ୍ସ କରିପାରିବେ କି ଯେ ମୁଁ ଦୁଇଟି ଚକୋଲେଟ୍ ଖାଇ ଦେଇଛି। ସେମିତି ନାହିଁ। ଆପଣ ଆପଣଙ୍କ ପାଖରେ ଯେଉଁ ଦୁଇଟି ଚକୋଲେଟ୍ ଥିଲା, ସେଇଟା ରଖିଛନ୍ତି ହିଁ ଆଉ ଆପଣ କାହାକୁ ବି, କେହି ବି ଆପଣଙ୍କୁ ଦେଇନାହାନ୍ତି। ଅର୍ଥାତ୍ ଆପଣଙ୍କ ପାଖରେ କ'ଣ କେବଳ ଦୁଇଟି ଚକୋଲେଟ୍ ହିଁ ରହିବ। ବର୍ତ୍ତମାନ 5ରେ ମୁଁ ଯଦି ଶୂନକୁ ମିଶାଇ ଦେବି, କ'ଣ ହେଇଯିବ ସେଇଟା? କ'ଣ? 5। ତ ଫ୍ରେଣ୍ଡସ୍ ମାନେ, ଏହିପରି ଭାବରେ ଦେଖ, ଏଇ ମିଶାଣ ପ୍ରକ୍ରିୟାରେ କ'ଣ ଶୂନ ଯୋଗ ହେଲା, କିନ୍ତୁ ଏଇ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆଣିପାରିଲା ନାହିଁ, କୌଣସି ଚେଞ୍ଜେସ୍ ଦେଖାଗଲା ନାହିଁ। ତେଣୁକରି କ'ଣ ଭେଦ କୌଣସି ଦେଖାଗଲା ନାହିଁ, ତେଣୁକରି ଅଭେଦ ରହିଲା। ତ ଯୋଗ ପ୍ରକ୍ରିୟାଟା କ'ଣ ରହିଲା? ଶୂନକୁ ଯେକୌଣସି ଗଣନ ସଂଖ୍ୟାରେ ଯୋଗ କରାଗଲା, ସେଇ ଯୋଗ ପ୍ରକ୍ରିୟାଟା କ'ଣ ଦେଖାଗଲା? କୌଣସି ଅଭେଦ ସୃଷ୍ଟି ହେଲା ନାହିଁ ବା କିଛି ଭେଦ ସୃଷ୍ଟି ହେଲା ନାହିଁ ବା ଅଭେଦ ହିଁ ରହିଲା। ତେଣୁକରି କ'ଣ କୁହାଗଲା? ଶୂନକୁ ଏଠାରେ କ'ଣ କୁହାଯିବ କି ଯେ ଶୂନ ହେଉଛି ଏକ ଯୋଗାତ୍ମକ ଅଭେଦ। ତ ଶୂନ ହେଉଛି ଏକ ଯୋଗାତ୍ମକ ଅଭେଦ। ବର୍ତ୍ତମାନ ଶୂନକୁ ଆମେ ନେଇକିନା କ'ଣ ଗୁଣନ ପ୍ରକ୍ରିୟା କରିବା କିପରି ଦେଖ। ମୁଁ କହିବି 5 ଗୁଣନ 0, ଅର୍ଥାତ୍ କ'ଣ ହେଉଛି? 5 ଗୁଣନ 0 ଏଇଠି କ'ଣ ହେବ ଦେଖ। ମୁଁ କହିବି 5 0 ଥର ନିଆଯାଇଛି ବା 5ଟି ଚକୋଲେଟ୍ ଆପଣଙ୍କୁ 0 ଥର ଦିଆଯାଇଛି। ତାମାନେ ଜମା ହିଁ ଦିଆ ହେଇନି। ଜମା ଦିଆ ହେଇନି ମାନେ କ'ଣ? ଆପଣଙ୍କ ପାଖେ କିଛି ନାହିଁ। ତାମାନେ ଏଇଠି ତା'ର ଉତ୍ତର କ'ଣ ହେବ? 0 ହେବ। ତ ଏହିପରି ଭାବରେ ଯେକୌଣସି ଗଣନ ସଂଖ୍ୟା, ଯେତେ ବଡ଼ ଗଣନ ସଂଖ୍ୟା ହେଇଥାଉ, ଏହିପରି ଭାବରେ ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଆପଣଙ୍କୁ ଯଦି ସେଇ ସଂଖ୍ୟାରେ ଯଦି ଶୂନକୁ ଗୁଣନ କରିଦିଆଗଲା, ତ ସେଇ ସଂଖ୍ୟାଟିର ମୂଲ୍ୟ କ'ଣ ହେଲା? ଜିରୋ। ବୁଝିଲ? ତ ଜିରୋ ହେଇଯିବ। ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ସେଥିରେ ଯଦି ଜିରୋକୁ ଗୁଣନ କରିଦିଆଯିବ, ତା'ର ମୂଲ୍ୟ କେତେ ହେବ? ଗୁଣଫଳ କେତେ ହେବ? ଜିରୋ ହେବ। ତ ଏହିପରି ଭାବରେ ଶୂନକୁ ଏକୁଟିଆ ବ୍ୟବହାର କରାଗଲା ପରେ ଦେଖିଲୁ ଯେ ଆମେ ଯୋଗ ପ୍ରକ୍ରିୟାରେ ଶୂନ କିଛି ଭେଦ ସୃଷ୍ଟି କରୁନାହିଁ ଏବଂ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣନ କରିଲେ ସେଇ ସଂଖ୍ୟାର ମୂଲ୍ୟ କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଫ୍ରେଣ୍ଡସ୍, ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। Thank you.